ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ପୁଣି ଦେଖାଯାଇଛି ତ୍ରୁଟି। 8 ଜଣ ଅଣ ହିନ୍ଦୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ଅଭିଯୋଗରେ 9 ଜଣଙ୍କୁ ପୁରୀ ସିଂହଦ୍ୱାରା ଥାନା ପୋଲିସ ଅଟକ ରଖିଛି। ତେବେ ସୂଚନା ଅନୁସାରେ କିଛି ବ୍ୟକ୍ତି ଶ୍ରୀମନ୍ଦିର ନିକଟରେ ଠିଆ ହେଉଥିବା ବେଳେ ବଜରଙ୍ଗୀ ଦଳ ତାଙ୍କୁ ସନ୍ଦେହ କରିଥିଲେ। ତାଙ୍କ ବେଶଭୂଷାରୁ ସେ ମୁସଲିମ ବୋଲି ସନ୍ଦେହ କରାଯାଇଥିଲା। ପରେ ପଚରା ଉଚରା କରିବା ପରେ ତାଙ୍କ ପାସପୋର୍ଟ ଦେଖିବା ପରେ ସେମାନେ ବଙ୍ଗଳାଦେଶରୁ ଆସିଥିବା ମୁସଲିମ ବୋଲି ଜଣାପଡ଼ିଥିଲା। ତାଙ୍କର କିଛି ସାଥୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ପରେ ବଜରଙ୍ଗୀ ଦଳ କର୍ମୀ ସେମାନଙ୍କୁ ଆଣି ସିଂହଦ୍ୱାରା ଥାନାରେ ଜିମା ଦେଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ ଆକ୍ଟିଭ କରିଥିବା ବେଳେ 9 ଜଣଙ୍କୁ ପୋଲିସ ଅଟକ ରଖିଛି। କ'ଣ ପାଇଁ କେଉଁ ଉଦ୍ଦେଶ୍ୟରେ ସେମାନେ ଶ୍ରୀମନ୍ଦିରକୁ ଯାଇଥିଲେ ସେ ନେଇ ତଦନ୍ତ ଚାଲିଥିବା ପୁରୀ ଅତିରିକ୍ତ ଏସ୍ପି ସୁନୀଲ ମିଶ୍ର ସୂଚନା ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ପୁରୀ ପୋଲିସ ଉପରେ ବସିଛନ୍ତି ବଜରଙ୍ଗୀ ଦଳର କର୍ମୀ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଥିବା ବଜରଙ୍ଗୀ ଦଳ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ବିପଦ ଥିବା ବେଳେ ପୁରୀ ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଅଣ ହିନ୍ଦୁ ପ୍ରବେଶ କରୁଛନ୍ତି। ଯଦି କିଛି ଅଘଟଣ ଘଟେ କିଏ ଦାୟୀ ରହିବ ବୋଲି ବଜରଙ୍ଗୀ ଦଳ ପ୍ରଶ୍ନ କରିଛନ୍ତି। କିଛିଦିନ ତଳେ ବାଙ୍ଗାଲୋରର ବୋମା ବିସ୍ଫୋରଣ ହୋଇଛି। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ଢିଲା ବଜରଙ୍ଗୀ ଦଳ କଡ଼ା ନିନ୍ଦା କରିଛନ୍ତି। ସେମାନେ ଆସି ଆଲିଗେସନ୍ କଲେ ଯେ କିଛି ମାନେ ଅନ୍ୟ ଧର୍ମର ଲୋକ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ସେ ଆଲିଗେସନ୍ ଉପରେ ଆମେ ଯେଉଁମାନେ ଥିଲେ ତାକୁ ଆମେ ଅଟକେଇଛି। ଆମେ ବର୍ତ୍ତମାନ ଆମେ ଭେରିଫିକେସନ୍ ଚାଲିଛି। ଆଉ ବର୍ତ୍ତମାନ ସେମାନେ କେଉଁ ହୋଟେଲରେ ଅଛନ୍ତି, କେଉଁଠୁ ଆସିଛନ୍ତି, ଏ ବାବଦରେ ଆମେ ପଚରା ଉଚରା କରୁଛୁ। ତାପରେ ଯଦି ସେପରି କିଛି ଘଟଣା ଘଟିଥାଏ ତାହେଲେ ଆମେ ତା ଉପରେ ଆଇନ ଅନୁଯାୟୀ ଯେଉଁ ପାସପୋର୍ଟ ଚିହ୍ନଟି ମିଳିଛି ସେଥିରେ ବାଂଲାଦେଶୀ ବୋଲି ଉଲ୍ଲେଖ କରାଯାଇଛି, ସେ ସମ୍ପର୍କରେ କିଛି ସେମାନଙ୍କର ଅଛନ୍ତି ପାସପୋର୍ଟ ଯେଉଁଗୁଡ଼ା ଅଛନ୍ତି ଭେରିଫାଏ କରୁଛୁ। ବର୍ତ୍ତମାନ ତା ଭିତରୁ ଜଣେ ହିନ୍ଦୁ ଲୋକ ଅଛି, ଆଉ ବାକି ଯେଉଁ ପାସପୋର୍ଟ ଦେଖୁଛନ୍ତି ମୁସଲିମ ଲୋକ ଅଛନ୍ତି, ତେଣୁ ଆମେ ତାକୁ ଭେରିଫାଏ କରୁଛୁ। ଅନ୍ୟମାନଙ୍କର ପାସପୋର୍ଟ ଇତ୍ୟାଦି ଭେରିଫାଏ କରିବା ପାଇଁ ଆସି ଯାଇଛନ୍ତି। ଆସିଲା ପରେ ଆମେ ଯାହା ଆଇନ ଅନୁଯାୟୀ ହେଉଛି ସାର୍, ସେଇ ଯେଉଁ ହିନ୍ଦୁ ଲୋକଟିକୁ ଆପଣ ପଚରାଚରା କଲେ ସେ ହିନ୍ଦୁ ନେଇକି ଯାଇଥିଲା ବୋଲି କନଫ୍ୟୁଜ୍ କରୁଛି ନା? ଆମେ ସେଗୁଡ଼ାକ ତାକୁ ପଚାରୁଥିଲୁ, ସେ ତ ମନ୍ଦିର ଯାଇଥିଲେ, ସେ ହିନ୍ଦୁ ଲୋକ ସେ କହୁଛି ମୁଁ ଯାଇଥିଲା, ଆଉ କି ଯାଇଥିଲେ ନ ଯାଇଥିଲେ ଆମେ ସେଗୁଡ଼ା ଭେରିଫାଏ କରିକି ତାପରେ ଯାହା ହେବା କଥା ନିଆଯିବ। ସେମାନେ ତ ଯାଇଥିଲେ, ଅବଡ଼ା ବି କିଣିଛନ୍ତି ମନ୍ଦିର ଭିତରୁ ବୋଲି ମାନିଛନ୍ତି, କହିଛନ୍ତି ଯେ ଆମେ ଯାଇଥିଲୁ। କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ଦେଖାଯିବ? ସେମାନେ ତାଙ୍କର ପାସପୋର୍ଟ ଅଛି ନା ନାହିଁ ଦେଖିବା, ଯଦି ବାହାର ଫରେନ୍ ଦେଶରେ ହେଇଥିବେ ତାଙ୍କ ପାସପୋର୍ଟ ଅଛି କି ନାହିଁ, କ'ଣ କେଉଁ ଭିସାରେ ସେମାନେ ଆସିଛନ୍ତି, ଟୁରିଷ୍ଟ ଭିସାରେ ଆସିଛନ୍ତି, କେଉଁ ଭିସାରେ ଆସିଛନ୍ତି, ଏଗୁଡ଼ା ସବୁ ଭେରିଫାଏ ହେବ ତାପରେ। ଠିକ୍ ଅଛି, ଥ୍ୟାଙ୍କ ୟୁ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି। ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।